ଟୀକାକରଣ ଲଞ୍ଚିଂ ଯେଉଁ ହେବ ଆମର ଓଡ଼ିଶାରେ 160ଟି ସ୍ଥାନରେ ଲଞ୍ଚିଂ ହେବ, ଆମର 160ଟି ସେସନ ସାଇଟ୍ରେ ଲଞ୍ଚିଂ ହେବ। ସେ ଲଞ୍ଚିଂ ସାଇଟ୍ ଗୁଡ଼ାକରେ ଆମର ମେଡ଼ିକାଲ କଲେଜ, ହେଡ଼କ୍ୱାର୍ଟର୍ସ ହସ୍ପିଟାଲ, ସବ୍ ଡିଭିଜନାଲ ହସ୍ପିଟାଲ, CHC, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଏବଂ କିଛିଟା ପ୍ରାଇଭେଟ୍ ହସ୍ପିଟାଲ ସାମିଲ ଅଛନ୍ତି। ତେଣୁ ସେସବୁ କେନ୍ଦ୍ରରେ ଆମର ଯେଉଁ ଟୀକାକରଣ ହେବ ସେଥିରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପ୍ରତି ସେସନରେ ଯେଉଁ ଭ୍ୟାକ୍ସିନେସନ ଟିମ୍ ରହିବେ ସେଥିରେ 100 ଜଣଙ୍କୁ ଟୀକାକରଣ କରାଯିବ। ସେଇଥିପାଇଁ ଆମେ ଯେଉଁ ମକ୍ ଡ୍ରିଲ୍ କରୁଥିଲୁ, ଏଇ ଯେଉଁ 160ଟି ଜାଗାରେ ପ୍ରାୟ ଯେଉଁ ଡ୍ରିଲ୍ ହେଇଥିଲା ଯେଉଁଟା ଡ୍ରାଇ ରନ୍, ସେଗୁଡ଼ାକ ଇନକ୍ଲୁଡ଼୍ ଅଛନ୍ତି, ପ୍ଲସ୍ ଆଉ ଅଳ୍ପ କିଛି ନୂଆ ଜିନିଷ ସେଥିରେ ଅଛନ୍ତି। ତେଣୁ ଆମର ଯାହା ଗାଇଡ଼ଲାଇନ୍ ଦିଆହେଇଥିଲା ତା ଅନୁସାରେ ସେମାନେ ପ୍ରସ୍ତୁତ ଅଛନ୍ତି। ଗୋଟେ ଭ୍ୟାକ୍ସିନେସନ ଟିମ୍ରେ କେତେ ଜଣ ରହିବେ, କେତେଟା ରୁମ୍ ରହିବ, କ'ଣ ବ୍ୟବସ୍ଥା ସେଠି ରହିବା ଉଚିତ ସବୁ ସେମାନଙ୍କୁ କୁହାଯିବ, ଏବଂ 60ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଯେହେତୁ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ ଲଞ୍ଚିଂ ହେବ, ତେଣୁ ଏଇଟା ଆମର ଯେହେତୁ 17 ତାରିଖରେ ଥିଲା, 17, 18, 19 3 ଦିନ ପଲ୍ସ ପୋଲିଓ ଇମ୍ୟୁନାଇଜେସନ, ନ୍ୟାସନାଲ୍ ଇମ୍ୟୁନାଇଜେସନ ଡେ NID ଥିଲା, ତେଣୁ ସେଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ। ଭ୍ୟାକ୍ସିନ ନିଶ୍ଚୟ ଲଞ୍ଚିଂ ଆଗରୁ ତ ଭ୍ୟାକ୍ସିନ ଆସିବ, ଦିନ ଆଗରୁ ଆସିବ, ଆସିଲେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ସବୁ ଜିଲ୍ଲାକୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ତାରିଖ ଆମକୁ ଇନଫର୍ମେସନ ଆସିନି କିଛି। 16ଟା ଟୀକାକରଣ ପାଇଁ ନା ବିତରଣ ପାଇଁ ସାର? ଟୀକାକରଣ ଲଞ୍ଚିଂ ମାନେ ଟୀକାକରଣ କରାଯିବ ନା, ତା ପୂର୍ବରୁ ବିତରଣ ହେବ। ଆମର ଯୋଉ ଟୀକା ବି ଆସିବ ସେ ସିଧା ଯୋଉଠି ମ୍ୟାନୁଫ୍ୟାକ୍ଚର ହେଉଛି ସେଇଠୁ ଡାଇରେକ୍ଟ ଆସିବ, ଆମର ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋରକୁ ଆସିବ। ଷ୍ଟେଟ୍ ଭ୍ୟାକ୍ସିନ ଷ୍ଟୋର ଆମେ ପଠେଇବୁ ରିଜିଓନାଲ ଭ୍ୟାକ୍ସିନ ଷ୍ଟୋର, ତାପରେ ଯିବ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ ଷ୍ଟୋର। ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ ଷ୍ଟୋରରେ ସେମାନଙ୍କର ଯେତିକି ସେସନ ସାଇଟ୍ ଅଛି ତା ଅନୁସାରେ ସେଠିକୁ ସେମାନେ ଟୀକା ପଠେଇବେ, ଭ୍ୟାକ୍ସିନ୍ ପିରିୟଡ଼ରେ ଯିବ ସେ। ଏଇଟା ହେଉଛି ଆମର ସିଷ୍ଟମ୍।